नमस्कार, आपण देखुछन्ति भारत 360। मु जागृति बुलेटिन आरंभ करिबा आजर सबुठु बड़ खबर माने भारत बंद संपर्कित अपडेट रु। तैल दर वृद्धि प्रतिवादरे नुआदिल्लीरे कंग्रेसर पदयात्रा, राजघाटरु कोटला जाए कंग्रेसर पदयात्रा। कंग्रेस अध्यक्ष राहुल गांधी समेत सोनिया गांधी, पूर्वतन प्रधानमंत्री मनमोहन सिंह एही पदयात्रा सामिल होती। गुलाम नबी आजाद, अशोक गहलोत मध्ये जोगदेइछन्ति। एही पदयात्रा को संबोधन बेले मोदी सरकार उपरे बर्षिछन्ति कंग्रेस अध्यक्ष राहुल गांधी। प्रधानमंत्री हेबा परे मोदी बड़ बड़ प्रतिश्रुति देइछन्ति, हेले एजाए गोटे भी प्रतिश्रुति पूरण करिनाहन्ति मोदी। एथिसहित तैल दर वृद्धि नै मोदी काहीं कि चुप बसिछन्ति बोली प्रश्न उठाइछन्ति राहुल गांधी। रुपए का जो दाम है, जो कमजोरी है, 70 साल में इतना कमजोर नहीं रहा है रुपया। पेट्रोल डीजल का दाम, पेट्रोल का दाम 80 रुपए से ज्यादा, डीजल का दाम 80 से थोड़ा कम। पूरे देश में नरेंद्र मोदी जी घूमते थे, कहते थे देखो पेट्रोल के दाम बढ़ रहे हैं, डीजल के दाम बढ़ रहे हैं, और आज नरेंद्र मोदी जी एक शब्द नहीं कहते हैं। इतनी बड़ी मात्रा में अपोजिशन पार्टियों का इकट्ठा होना एक बहुत ही महत्वपूर्ण सिलसिला है, जिसका हमें पूरा फायदा उठाते हुए एक ऐसी मुहिम लानी चाहिए कि देश की जनता की जो अब पुकार है कि मोदी सरकार बहुत कुछ कर चुकी है जो देश के हित में नहीं था, अब ये हद से भी पार कर गई है और इस सरकार को अब बदलने का मौका आने ही वाला है। जहाँ तक हिंदुस्तान की जनता का सवाल है, हर तरफ से पुकारें आ रही हैं, शोर आ रहा है, किसान परेशान है, छोटे व्यापारी परेशान है, नौजवान परेशान है, उनको कोई रोजगार के साधन नजर आ नहीं रहे, और साथ ही साथ जो वादे मोदी सरकार ने भारत की जनता से किए वो पूरा करने में भी ये सरकार पूरी तरह नाकाम हुई है। तैल दर वृद्धि नहीं कंग्रेसर भारत बंद प्रसंगे केन्द्रमंत्री रविशंकर प्रसाद को प्रेसमिट। तैल दर कम सरकार नियंत्रण में ना, हिंसा और तांडव बंद कराओ, अंतर्जातीय बजार जो तैल दर बढ़ी लोकों समस्या समाधान आम बाहर करू, लोकतंत्र में विरोध करने अधिकार समस्त अच्छी, बंद सपक्ष में देशर लोक ना रविशंकर। आज देश में क्या हो रहा है, पेट्रोल पंप पर आग लगाई जा रही है, उससे कितने लोगों के जीवन पर खतरा हो सकता है। टीवी पर आ रहा है कि बस तोड़े जा रहे हैं, गाड़ियां तोड़ी जा रही हैं, कई गाड़ियों में बच्चियां भरी हुई थी, सब कुछ स्क्रीन पर सामने आ रहा है। और बिहार में एक जगह तो एक एम्बुलेंस नहीं पहुंच पाया तो 2-3 साल की बच्ची की मौत हो गई। कौन जिम्मेवार है इन मौत का और इन हिस्सा का, ये सवाल हम पूछना चाहते हैं कांग्रेस पार्टी से। और राहुल गांधी हमसे सुबह से सवाल पूछ रहे हैं, तो मैं एक ही पूछूंगा, राहुल गांधी वो 2-3 साल की बच्ची की जो मौत हुई क्योंकि आपके लोगों के द्वारा रोकने के कारण एम्बुलेंस नहीं पहुंच पाया, इसकी जिम्मेवारी आप लेंगे? बिहार भी बंद र प्रभाव देखा मिली। बंद अवसर में पप्पू यादव को समर्थक मैंने पटना में रेलरोक करने सहित रास्त भंगारुजा कर रास्तार जास कर गाड़ी को भंगारुजा कर पटनार डाक मंगला छक प्रदर्शनकारी पुलिस जीप उपर चढ़ी विक्षोभ प्रदर्शन कर आरजेडी कर्मकर्ता रास्ता कोल्हाई जोरदार विक्षोभ कर कुम्हार गुमटी निकट में रेल रोक करने सहित ओल्ड बाईपास निकट में निया लगाई रास्ता अवरोध करा सेबड़े बंद जो एक 2 वर्ष शिशुर मृत्यु होता जमापड़ रास्ता रोक जो जेहनाबाद सिविल हॉस्पिटल को ठीक समय पहुंची पार ना शिशुटी। मुंबई में बीजेपी कार्यालय को भंगारुजा कर मुंबईर मलाड अंचल कुरार विलेज रे बीजेपी कार्यालय रे आंदोलनकारी माने भंगारुजा करिछंती, जार वीडियो सामना को आसी छी। पुलिस से वीडियो आधार रे डीसीपी तदंत आरंभ करिछंती।
ବିଧାନସଭାରେ ବି ତେଲ ତାତି। ବିଧାନସଭାରେ ଉଭୟ କଂଗ୍ରେସ ଏବଂ ବିଜେପି ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରିଛନ୍ତି, ଫଳରେ ବାଚସ୍ପତି ଦିନକ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। କଂଗ୍ରେସ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି ପୋଡିୟମ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ। ସେପଟେ ବିଜେପି ସଦସ୍ୟମାନେ ଚାରା ଘୋଟାଲା, ସମବାୟ ଦୁର୍ନୀତି, ଓମ୍ଫେଡ୍ ଦୁର୍ନୀତି ନେଇ ସିବିଆଇ ତଦନ୍ତ ଦାବି କରିଥିଲେ। ସେମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ବନ୍ଦ ଯୋଗୁଁ ମନ୍ତ୍ରୀ ବିଧାୟକମାନେ ପାଦରେ ଚାଲି ଚାଲି ଆସିଥିଲେ, ଆଉ କିଛି ମୋଟର ସାଇକେଲରେ ଆସିଥିବା ବି ଦେଖିବାକୁ ମିଳିଥିଲା। ସେହିପରି ମୁଖ୍ୟମନ୍ତ୍ରୀ ମଧ୍ୟ 4 ମିନିଟ୍ ବିଳମ୍ବରେ ବିଧାନସଭାରେ ପହଞ୍ଚିଥିଲେ। ଗୃହ ମୁଲତବୀ ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି କହିଛନ୍ତି ଗୃହ ଭିତରେ ଏବଂ ବାହାରେ ବନ୍ଦ ସଫଳ ହୋଇଛି। ସେହିପରି ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି ବନ୍ଦ ଡାକରା ନେଇ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଅଘୋଷିତ ମେଣ୍ଟ ହୋଇଛି। ଗତକାଲି ରାଜସ୍ଥାନ ସରକାର 13 ଦଳ ଉପରେ 4% ଭାଟ ଛାଡ଼ କରିଛନ୍ତି, ତେଣୁ ଓଡ଼ିଶା ସରକାର ମଧ୍ୟ ଭାଟ କମ୍ କରନ୍ତୁ ବୋଲି ବିଜେପି ବିଧାୟକ ଦାବି କରିଛନ୍ତି। ଏହାର ଜବାବ ରଖିଛି ବିଜେଡି। ବିଧାୟକ ସମୀର ଦାସ କହିଛନ୍ତି ବିଜେଡି ତୈଳ ଦର ବୃଦ୍ଧି ନେଇ 3 ଦିନ ଧରି ଆନ୍ଦୋଳନ କରିଥିଲା। ତୈଳଦର ବୃଦ୍ଧି ପ୍ରତିବାଦରେ ଜନସମର୍ଥନ ସୃଷ୍ଟି କରିବାରେ ବିଜେଡି ସଫଳ ହୋଇଛି। ଗୃହକୁ ବିରୋଧୀ ଯେଭଳି ଅଚଳ କଲେ ତାହା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଗୃହ ଅଚଳ ଯୋଗୁଁ ଆଜି ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଉପସ୍ଥାପନ କରାଯାଇପାରିନାହିଁ। ଗିଲୋଟିନ୍ ଜରିଆରେ ଖର୍ଚ୍ଚ ଦାବି ଗ୍ରହଣ କରିବାକୁ ବାଚସ୍ପତି ରୁଲିଂ ଦେଇଛନ୍ତି। ଆଜି ବନ୍ଦ ସଫଳ ହୋଇଛି, ବିଧାନସଭାରେ ସଫଳ ହୋଇଛି, ରାଜରାସ୍ତାରେ ସଫଳ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବାଟା ଏତେ ଡେରି ହେଲା, ଡେରି ହେବା ଯୋଗୁଁ ହିଁ ଆମର ସଫଳ ହେଲା। କାରଣ ରାସ୍ତାରେ ଯେପରି ଭାବରେ ଜନତାଙ୍କର ସମର୍ଥନ ଥିଲା, ଲୋକଙ୍କ ସମର୍ଥନ ଥିଲା, ମୁଖ୍ୟମନ୍ତ୍ରୀ ଭୟଭୀତ ହୋଇକରି ଡେରିରେ ବାହାରିଲେ ଏବଂ ଡେରିରେ ଆସିଲେ, ବିଧାନସଭାକୁ ଡେରିରେ ପହଞ୍ଚିଲେ। ଇଏ ଏକ ଦୁର୍ଭାଗ୍ୟଜନକ କଥା। ବାହିନୀପତି ଆପଣମାନଙ୍କୁ କହୁଥିଲେ ନରସିଂହ ମିଶ୍ର ବିରୋଧୀ ଦଳର ନେତା ମାନ୍ୟବର ଏବଂ ନିରଞ୍ଜନ ପଟ୍ଟନାୟକ 2 ଜଣ ଘୋଷଣା କରିଥିଲେ ଯେ ବିଧାୟକମାନେ କାଲି ବିଧାନସଭାକୁ ଯିବେ ନାହିଁ, ଏବଂ ଆଜି ଯଦି ଦେଖିବେ ସେମାନେ ଆଜି ଉପସ୍ଥିତ ଥିଲେ ଏଇଥିପାଇଁ ଯେ ବିଜୁ ଜନତା ଦଳର ନେତାମାନେ ତାଙ୍କୁ ଡକାଇଲେ ବିଧାନସଭାକୁ, ଯେ ତୁମେ ବିଧାନସଭାକୁ ଆସ ଏବଂ ବିଧାନସଭାକୁ ଆସିକି ହୋହଲ୍ଲା କରିକି ବିଧାନସଭାରେ ଉଲ୍ଲେଖ କର ଏବଂ ଉଲ୍ଲେଖ କଲେ। ଏବଂ ମାନ୍ୟବର ବାଚସ୍ପତି ମହୋଦୟ, ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଏଭଳି କେବେ ଘଟଣା ବିଧାନସଭାରେ ଘଟିନଥିଲା ଯେ ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ବିଧାନସଭା ବନ୍ଦ ହୋଇଥାନ୍ତା, କିନ୍ତୁ ପୁରା ଗୋଟେ ହୋଲ୍ ଡେ ପାଇଁ ବିଧାନସଭାକୁ ବନ୍ଦ କରିବା ବିଜୁ ଜନତା ଦଳ ସହ କଂଗ୍ରେସ ଦଳର ଭିତରି ସାର୍ଟଗାର୍ଡ ଭିତରି ସମଝୋତା, ଏ ଆନ୍ଦୋଳନକୁ ସମର୍ଥନ କରିବାର ଏହା ଏକ ନିଚ୍ଛକ ପ୍ରମାଣ ତିଆରି କରିଛି। ଏବଂ ଯେଉଁ ତେଲ ଦର କଥା କୁହାଯାଉଛି, ନିଶ୍ଚିନ୍ତ ଭାବରେ ଏ ସମ୍ପର୍କରେ ବିଜୁ ଜନତା ଦଳ 7, 8, 9 3 ଦିନ ଧରି ସମଗ୍ର ଓଡ଼ିଶାରେ ଏ କାର୍ଯ୍ୟକ୍ରମକୁ ଘଟଣା କରିଛି, ତା'ର ପ୍ରତିବାଦ କରିଛି, ଆଗକୁ ଆହୁରି ପ୍ରତିବାଦର ସ୍ୱର ବିଜୁ ଜନତା ଦଳ ତୀବ୍ର କରିବ। ଏବଂ ଆପଣମାନେ ଜାଣନ୍ତି ସମଗ୍ର ଭାରତବର୍ଷରେ ଓଡ଼ିଶା ହେଉଛି ସମସ୍ତଙ୍କଠାରୁ ତେଲ ଦର କମ୍ ଅଛି। କାରଣ ହେଉଛି ଯେ ଆମେ ସମସ୍ତଙ୍କଠାରୁ କମ୍ ଟିକସ ଘଟଣା ହେଉଛି ଏଠି ଓଡ଼ିଶାରେ ଆଦାୟ କରୁଛୁ। ଯେପରି ତୈଳ ଦର ବୃଦ୍ଧି ପାଉଛି, ଆଜି ସବୁ ଲୋକମାନଙ୍କ ଉପରେ ଇଏ ଗୋଟେ ବୋଝ ହୋଇଛି ସମସ୍ତଙ୍କ ଉପରେ, ଏବଂ ୟା ପ୍ରତିବାଦରେ ବିଭିନ୍ନ ଢଙ୍ଗରେ ବିଭିନ୍ନ ରାଜନୈତିକ ଦଳମାନେ ୟାକୁ ପ୍ରତିବାଦ କରୁଛନ୍ତି, ଏବଂ ଆମେ ମଧ୍ୟ ତୈଳ ଦର ବୃଦ୍ଧିକୁ ପ୍ରତିବାଦ କରୁଛୁ। ଆମେ ବି ଦାବି କରୁଛୁ ଯେଉଁ ତୈଳ ଦର ବୃଦ୍ଧି ହୋଇଛି ତାକୁ ଦରକୁ କମାଯାଉ। ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ। 20 ରାଜନୈତିକ ଦଳ ଏହାକୁ ସମର୍ଥନ କରିଛନ୍ତି। ସକାଳ 6ଟାରୁ ଅପରାହ୍ନ 3ଟା ଯାଏଁ ବନ୍ଦ ପାଳନ କରାଯାଉଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ବନ୍ଦ ପାଳନ କରାଯାଉଛି। କଂଗ୍ରେସ କର୍ମୀମାନେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ପିକେଟିଂ କରିବା ସହିତ ବିଧାନସଭା ସମ୍ମୁଖରେ ମଧ୍ୟ ଧାରଣା ଦେଇଥିଲେ। ଏଜି ଛକରୁ ବହୁ କଂଗ୍ରେସ ନେତାଙ୍କୁ ଗିରଫ କରିଛି ପୋଲିସ। ସେହିପରି ଭୁବନେଶ୍ୱର ଷ୍ଟେସନରେ ରେଳରୋକ କରାଯାଇଛି, ଫଳରେ ବହୁ ଟ୍ରେନ୍ ଅଟକି ରହିଛି। ସାରା ରାଜ୍ୟରେ ଦୋକାନ ବଜାର ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ବନ୍ଦକୁ ଦୃଷ୍ଟି ଆଗରେ ରଖି ରାଜ୍ୟ ସରକାର ଆଜି ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି। ବନ୍ଦର ଆମ୍ବୁଲାନ୍ସ, ରୋଗୀ ସେବା, ଛାତ୍ରଛାତ୍ରୀଙ୍କର ପରୀକ୍ଷାକୁ ବାଦ ଦିଆଯାଇଛି। କଂଗ୍ରେସର କେବଳ ଏତିକି ମାତ୍ର ଅନୁରୋଧ କରିଛୁ, ଆମେ କୌଣସି ଚାପ ଦେଉନୁ, କୌଣସି ବିଶୃଙ୍ଖଳା କରିବା ଚାହିଁନି, ଶାନ୍ତି କୋଉଠି ନଷ୍ଟ କରିବା ଚାହୁଁନି। ବରଂ ଯଦି କେହି ଅସୁବିଧାରେ ପଡୁଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏଥର ପ୍ରଥମ ଥର ପାଇଁ ଓଡ଼ିଶାରେ ହେଲ୍ପ ଲାଇନ୍ ଆରମ୍ଭ ହୋଇଛି, 2 ଫୋନ୍ ଦେଇଛି। ଯଦି କୌଣସି ବ୍ୟକ୍ତି କୌଣସି ଅସୁବିଧାରେ ବନ୍ଦ ପାଇଁ ହୁଅନ୍ତି, ଦୟାକରି ଆମକୁ ଜଣାନ୍ତୁ। ମୋଦି ମହାଶୟ ଆମର ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଥିଲେ ଆଚ୍ଛା ଦିନ ଆସିବ ବୋଲି, ଅପେକ୍ଷା କଲୁ 4.5 ବର୍ଷ, ଆଚ୍ଛା ଦିନ ଆସିଲା ନାହିଁ, ବରଂ ନିରାଶ ହେଲେ ଲୋକେ। ଅତ୍ୟଧିକ ତେଲ ବୃଦ୍ଧି, ଅତ୍ୟଧିକ ଦରଦାମ ବୃଦ୍ଧି,
କୌଣସି କର୍ମନିଯୁକ୍ତି ନାହିଁ, ନାନାଦି ପ୍ରକାର ଅସୁବିଧା ହେଇଛି ଏବଂ ଏପର୍ଯ୍ୟନ୍ତ 20 ଜିଲ୍ଲାରୁ ଯେଉଁ ଖବର ଆସିଲାଣି ସେ ଖବର ଅନୁସାରେ ଆମେ ଯାହା ଶୁଣୁଛୁ ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ରହିଛି, ସେଥିପାଇଁ ଆମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉ। ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ ପ୍ରସଙ୍ଗ, ବିଜେପି ଉପସଭାପତି ସମୀର ମହାନ୍ତିଙ୍କ ସାମ୍ବାଦିକ ସମ୍ମିଳନୀ, ପେଟ୍ରୋଲ ଡିଜେଲ ଉପରୁ ରାଜ୍ୟ ସରକାର ଭାଟ କମାଇବାକୁ ଦାବି, କଂଗ୍ରେସ ଏବଂ ବିଜେଡ଼ିର ମିଳିତ ଉଦ୍ୟମରେ ଆଜି ବନ୍ଦ ପାଳନ ହୋଇଛି। ଗୃହକୁ ଅଚଳ କରିବା ଏହା ପ୍ରମାଣ କରୁଛି। ବିଭିନ୍ନ ସ୍ଥାନରେ ବନ୍ଦ ବେଳେ ପୁଲିସ ନିରବଦ୍ରଷ୍ଟା ସାଜିଛି। ଜିଏସ୍ଟି ପରିଷଦ ବୈଠକରେ ରାଜ୍ୟ ସରକାର ତେଲକୁ ଜିଏସ୍ଟି ଅନ୍ତର୍ଭୁକ୍ତ କରିବାକୁ ସେ ଦାବି କରିଛନ୍ତି। ପେଟ୍ରୋଲ ପମ୍ପରୁ କେନ୍ଦ୍ର ସରକାରଙ୍କର ପୋଷ୍ଟର ହଟାଇବାକୁ ଧମକ ମିଳୁଥିବା ଅଭିଯୋଗ ହୋଇଛି। ଗୃହ ବିଭାଗର ପଦସ୍ଥ ଅଧିକାରୀମାନେ ଧମକ ଦେଉଥିବା ସମୀର ମହାନ୍ତିଙ୍କ ଅଭିଯୋଗ। ସମୟରେ ଆନ୍ତର୍ଜାତିକ ବଜାରରେ ଡଲାରର ମୂଲ୍ୟ ବୃଦ୍ଧି ପାଉଛି, ଡଲାରକୁ ଷ୍ଟ୍ରଙ୍ଗ କରିବା ପାଇଁ, କଠିନ କରିବା ପାଇଁ ଟ୍ରମ୍ପଙ୍କର ଯେଉଁ ଉଦ୍ୟମ ଅଛି ଏଥିରେ ପେଟ୍ରୋଲ ଟଙ୍କାର ହ୍ରାସ ପାଇଛି ଏବଂ ତୈଳ ଦର ବୃଦ୍ଧି ପାଉଛି। ତ ଏ ସମୟରେ ଏ ସାମୟିକ ସ୍ଥିତି ପାଇଁ ରାଜ୍ୟ ସରକାର ଲୋକଙ୍କୁ ଟିକେ ରିହାତି ଦେବା ପାଇଁ, ଲୋକଙ୍କୁ ଆଶ୍ୱାସନା ଦେବା ପାଇଁ କିଛି ନା କିଛି ପଦକ୍ଷେପ ନିଅନ୍ତୁ। ଏ କଥା ବାରମ୍ବାର କହିବା ସତ୍ତ୍ୱେ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କଂଗ୍ରେସ ଯେତେବେଳେ ବନ୍ଦ କଲ୍ କରେ ଲୋକମାନେ ଭୟଭୀତ ହୁଅନ୍ତି ଏବଂ ଭୟଭୀତର କାରଣ ହେଉଛନ୍ତି ଇଏ ମାନେ ବିଶୃଙ୍ଖଳା ଆଚରଣ କରିବା ତାଙ୍କର ଚରିତ୍ରରେ ରହିଛି, କଂଗ୍ରେସ ଚରିତ୍ରରେ। ତ ସେ ଦୃଷ୍ଟିରୁ ତାଙ୍କୁ ପୁଣି ଆହୁରି ଇନ୍ଧନ ଯୋଗାଇଲା ରାଜ୍ୟ ସରକାରଙ୍କର ପୋଲିସର ନିରବତା। ବିଭିନ୍ନ ଜାଗାରେ ଯେଉଁମାନେ ବିକ୍ଷୋଭକାରୀ ସେମାନେ ପିକେଟିଂ କରୁଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ହିଂସାକାଣ୍ଡର କୌଣସି ରିପୋର୍ଟ ଆସିନାହିଁ କେଉଁ ଜାଗାରୁ। ଆମର ପୁଲିସ ପେଟ୍ରୋଲିଂ ତଥା ପୁଲିସ ଷ୍ଟାଟିଂ ପୋଷ୍ଟ, ଷ୍ଟ୍ରାଇକିଂ ଫୋର୍ସ, କ୍ୱିକ୍ ଆକ୍ସନ ଟିମ୍ ଏମାନେ ମଧ୍ୟ ମୁତୟନ ଅଛନ୍ତି କୌଣସି ପ୍ରକାର ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ। ସେହିପରି ତୈଳ ଦର ବୃଦ୍ଧିର ପ୍ରତିବାଦ କଟକରେ ବି ଦେଖିବାକୁ ମିଳିଛି। କଟକ ନଗର କଂଗ୍ରେସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରାଯିବା ସହିତ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଅହେତୁକ ଭାବରେ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ଚାଲିଥିବା ବେଳେ ଏଇଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି କଂଗ୍ରେସ। ତୈଳ ଦର ବୃଦ୍ଧି ଲୋକଙ୍କ ଉପରେ ଚାପ ପକାଉଛି ବୋଲି ଦଳ ଅଭିଯୋଗ ଆଣିଛି। ଏହାର ପ୍ରତିବାଦ କରି ଭାରତ ବନ୍ଦ କରିଛି କଂଗ୍ରେସ। ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦେଇଛନ୍ତି ଗୋଟିଏ ଅଟୋ ମଧ୍ୟ ଚାଲିବା ବନ୍ଦ ହୋଇଯାଇଛି ଏବଂ ରେଲୱେ ଷ୍ଟେସନରେ ମଧ୍ୟ ଟ୍ରେନ୍ ଅଟକି ଯାଇଛି ଏବଂ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ମଧ୍ୟ ସମର୍ଥନ ଦେଇଛନ୍ତି ଯେ ଯେଉଁପରି ଭାବରେ ତେଲର ଦର ବୃଦ୍ଧି ହୋଇଛି ଏହାକୁ ସାରା ଭାରତବର୍ଷର ଜନସାଧାରଣ ବିରୋଧ କରୁଛନ୍ତି ଏବଂ ଆଜି ଆମେ ଏଠି ବାଦାମବାଡ଼ିରେ ଠିଆ ହୋଇଛେ। ପୁରା ବାଦାମବାଡ଼ି ଯେଉଁଟାକି ଗହଳି ଚହଳି ଜାଗା, ସବୁ ବସ୍ ଆସୋସିଏସନ୍, ସବୁ ଅଟୋବାଲା ତାଙ୍କର ସମର୍ଥନ ଜାହିର କରିଛନ୍ତି ଏ ଆନ୍ଦୋଳନକୁ। ଶାନ୍ତିପୂର୍ଣ୍ଣ ଭାବରେ ଲୋକଙ୍କର ସମର୍ଥନ ନେଇ ଆଜି ଏ ବନ୍ଦ କରିଛୁ ଏବଂ ଅଗଣିତ ସଂସାଧାରଣ ଭାରତବର୍ଷରେ କଂଗ୍ରେସକୁ ସମର୍ଥନ ଦେଉଛନ୍ତି, ସବୁ ଦଳ ସମର୍ଥନ ଦେଉଛନ୍ତି। ମୋର ଦଳ ବିଶ୍ୱାସ ଯେଉଁ ନିଆଁ ଲାଗିଛି ଲୋକଙ୍କ ପେଟରେ, ସେ ନିଆଁରେ ସରକାର ଜଳି ପଡ଼ି ପାଉଁଶ ହେବେ। ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ। ତେବେ କଂଗ୍ରେସ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ କଟକରେ ସିଏମ୍ସି ଅଫିସ୍ ଘେରିଛନ୍ତି ଶହ ଶହ ଆନ୍ଦୋଳନକାରୀ। ଅଫିସ୍ ଫାଟକ ଖୋଲା ଥିବା ପ୍ରତିବାଦରେ କଂଗ୍ରେସ କର୍ମୀମାନେ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ, ପରେ କର୍ମଚାରୀମାନଙ୍କୁ ବାହାର କରି ମୁଖ୍ୟ ଫାଟକକୁ ବନ୍ଦ କରିଦେଇଥିଲେ ଆନ୍ଦୋଳନକାରୀ। ମୟୂରଭଞ୍ଜରେ ବି ତୈଳ ଦର ବୃଦ୍ଧି ପ୍ରତିବାଦ ଦେଖିବାକୁ ମିଳିଛି। କଂଗ୍ରେସର ବନ୍ଦ ପାଳନ ବେଳେ ଭଙ୍ଗାରୁଜା, ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ କଂଗ୍ରେସ କର୍ମୀ ପଶି ଭଙ୍ଗାରୁଜା କରିଛନ୍ତି। କଂଗ୍ରେସ କର୍ମୀମାନେ କାର୍ଯ୍ୟାଳୟ ଭିତରେ ପଶି ହୋହାଲ୍ଲା କରିବା ସହିତ ଭଙ୍ଗାରୁଜା କରିଛନ୍ତି। ସେପଟେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏବେ ଯିବା ନବରଙ୍ଗପୁର। ନବରଙ୍ଗପୁରରେ ବି ରାସ୍ତା ରୋକ, ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ଭାରତ ବନ୍ଦ। ନବରଙ୍ଗପୁରରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। ପୁରୀରେ ବି ସମାନ ଚିତ୍ର, ପୁରୀରେ କଂଗ୍ରେସ ଏବଂ ବାମପନ୍ଥୀ ଦଳ ପକ୍ଷରୁ ବନ୍ଦ ପାଳନ।
ପୁରୀ ରେଳ ଷ୍ଟେସନରେ ଦୁଇଟି ଟ୍ରେନ୍ ଅଟକାଇଲେ କର୍ମୀ। ପୁରୀ ଗୁଣୁପୁର ପାସେଞ୍ଜର ଏବଂ ସାନ୍ତ୍ରାଗାଛି ଏକ୍ସପ୍ରେସ୍ ଅଟକିଛି। ସହରର ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ ଦୋକାନ ବଜାର ବନ୍ଦ କରିଛନ୍ତି କଂଗ୍ରେସ କର୍ମୀ। ସେପଟେ ପେଟ୍ରୋଲ ପମ୍ପରେ ହୋର୍ଡିଂ ମୋଦିଙ୍କର ପୋଷ୍ଟର ଚିରିଲେ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ପୋଷ୍ଟର ମଧ୍ୟ ଚିରି ଦେଇଛନ୍ତି। ବନ୍ଦକୁ ଦୃଷ୍ଟି ଆଗରେ ରଖି ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବନ୍ଦ ଯୋଗୁଁ ପର୍ଯ୍ୟଟକ ହଇରାଣ ହୋଇଥିବା ବେଳେ ଷ୍ଟେସନରେ ବି ଟ୍ରେନ୍ ବାତିଲ ଯୋଗୁଁ ହଇରାଣ ହୋଇଛନ୍ତି ଲୋକେ। ତେବେ କାକଟପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ ସମୟରେ ଆନ୍ଦୋଳନକାରୀ କଂଗ୍ରେସ କର୍ମୀ ଏବଂ ତହସିଲ କର୍ମଚାରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏମିତିକି କଂଗ୍ରେସ କର୍ମୀ କାର୍ଯ୍ୟାଳୟ ପଛପଟ ଗ୍ରିଲ୍ ଭାଙ୍ଗି ଅଫିସ୍ ଭିତରେ ପଶି ଜନୈକ କାର୍ଯ୍ୟରତ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ଆସିଛି। ପୁଲିସ୍ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ସୂଚନା ଅନୁସାରେ କାକଟପୁର ତହସିଲ କାର୍ଯ୍ୟାଳୟ ଭିତରେ ଦୁଇ ଜଣ କିରାଣୀ ଏବଂ ଜଣେ ପିଅନ କାମ କରୁଥିବା ବେଳେ ଆନ୍ଦୋଳନକାରୀ କଂଗ୍ରେସ କର୍ମୀ ଅଫିସ୍ ତାଲା ପକାଇବାକୁ ଦାବି କରିଥିଲେ। ଗ୍ରିଲ୍ ଭାଙ୍ଗି ଅଫିସ୍ ଭିତରେ ପଶିବାରୁ ତହସିଲ କାର୍ଯ୍ୟାଳୟର ପିଅନ ନବକାଶ ପାତ୍ର ଭୟରେ ଦୌଡ଼ି ପଳାଇବାକୁ ଉଦ୍ୟମ କରୁଥିଲେ। ଏ ସମୟରେ ତାଙ୍କୁ ବିକ୍ଷୋଭକାରୀ କଂଗ୍ରେସ କର୍ମୀ ମାଡ଼ ମାରିଥିବା ଅଭିଯୋଗ ଆସିଛି। ପୁଲିସ୍ ଆନ୍ଦୋଳନକାରୀଙ୍କ କବଳରୁ ପିଅନ୍କୁ ଉଦ୍ଧାର କରିଛି। ଶାନ୍ତିପୂର୍ଣ୍ଣ ଭାରତ ବନ୍ଦ ପାଇଁ ଆହ୍ୱାନ କରିଥିବା କଂଗ୍ରେସର ଏଭଳି ହିଂସାକୁ ନିନ୍ଦା କରିଛନ୍ତି ସ୍ଥାନୀୟ ବାସିନ୍ଦା। ପେଟ୍ରୋଲ ଡିଜେଲ ରନ୍ଧନ ଗ୍ୟାସ୍ର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ଆଜି ଭଦ୍ରକର ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ପ୍ରଭାବରେ ରେଳ ରୋକ, ଜାତୀୟ ରାଜପଥ ବନ୍ଦ ହେବା ସହିତ ବଜାର ବି ବନ୍ଦ ରହିଛି। 16 ନମ୍ଘର ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ବନ୍ଦ ରହିଛି। ଯୁବ କଂଗ୍ରେସ ପକ୍ଷରୁ ଏକ ବିଶାଳ ବାଇକ୍ ର୍ୟାଲି ଭଦ୍ରକ କଂଗ୍ରେସ କାର୍ଯ୍ୟାଳୟ ସଭାପତି ନଳିନୀ ମହାନ୍ତିଙ୍କ ନେତୃତ୍ୱରେ ସହର ପରିକ୍ରମା କରିଥିଲା। ସିପିଆଇ ପକ୍ଷରୁ ମଧ୍ୟ ଏକ ବାଇକ୍ ର୍ୟାଲି ସହର ପରିକ୍ରମା କରିଛି। ସେହିପରି ପଲାସା ଏବଂ ଗୌହାଟୀ ସିକନ୍ଦରାବାଦ ଟ୍ରେନ୍କୁ ଅଟକାଇଥିଲେ କଂଗ୍ରେସ କର୍ମୀ। ବନ୍ଦ ଯୋଗୁଁ ଭୋଗିଛନ୍ତି ଜନତା। ଭାରତ ବନ୍ଦ ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅଟୋ ବସ୍ ଟ୍ରେନ୍ ଚଳାଚଳ ବନ୍ଦ ରହିଥିବାରୁ ଯାତ୍ରୀମାନେ ହଇରାଣ ହୋଇଛନ୍ତି। ଏସବୁ ବିଷୟରେ ପେଟ୍ରୋଲ ଦର ଏସବୁର ରେଟ୍ ବଢ଼େଇବା ଏସବୁର କାରଣ କ'ଣ? ଆମ ପାଇଁ ତ ହଇରାଣ ହେଉଛୁ ନା, ଆମେ ତ ସେଇଥିପାଇଁ ହଇରାଣ ହେଉଛୁ। ସେ ସିନା ବଢ଼େଇବେ ତାଙ୍କ ସୁବିଧା ପାଇଁ, କିନ୍ତୁ ଆମ ସୁବିଧାଟା ସରକାର କରିବା ଦରକାର ନା। ପରିଶାନ ହରେ ଭାଇ ସାହେବ, ସୁବହ ଶାମ 5 ବଜେ ପରିଶାନ ହରେ। ହମ ଦିଲ୍ଲୀ ଯା ରହେ ହୈଁ, ଭୁବନେଶ୍ୱର ସେ ଫ୍ଲାଇଟ୍ ହମାରି, ପୁରୀ ସେ ଆଏ ଏକ ଘଣ୍ଟେ କି ଫ୍ଲାଇଟ୍, ଟ୍ରେନ 4 ଘଣ୍ଟେ ମେଁ ଲାଗେ ଛୋଡ଼ି ହମାରକୁ। ଅବ ସାଧନ ନହିଁ ହୈ, ପରିଶାନ ହୀ ହୋ ରହେ ହୈ। ହମ ଲୋଗ ହମ ପୁରୀ ଦର୍ଶନ କରକେ ଆ ରହେ, ଯୋ ଟ୍ରେନ 1 ଘଣ୍ଟା ଥା ଉସମେ 4 ଘଣ୍ଟା ହି ଉପର ଲଗ ଗିଆ। ରାସ୍ତେ ମେଁ କୋଇ ବ୍ୟବସ୍ଥା ନହିଁ ହୈ, ବନ୍ଦ କା ଟାଇମ ସୀମିତ ହୋନା ଚାହିଏ 10-5। ବଚ୍ଚେ ହେ ସବ ହେ, ୟହାଁ କୋଇ ଅଟୋ ନହିଁ ମିଲ ରହା, କୁଛ ନହିଁ ମିଲ ରହା। ହମ ଲୋକ ଅଭି ଦୁସରା ଜଗା ମେଁ ଯାଏଗା, କୋଇ ଗାଡ଼ି ନହିଁ ଚାଲ ରହା, ତ ହମ ଲୋକ କେ ସାଥ ପରେଶାନୀ ହୋ ରହା, ତ ହମ ଲୋକ କା ଗରିବ ମାରା ଯା ରହା ନା। ପ୍ରଧାନମନ୍ତ୍ରୀ କେ କହା ହୈ ୟେ ଦେଶ ବୋ ଦେଶ ତୋ ଘୁମନା ଉସକା କାମେ ହୈ। ୟେ ତ ମାଲୁମ ଥା, ଲେକିନ ୟେ ଭି ସୁନେ ଥେ ଯେ ଗଭର୍ଣ୍ଣମେଣ୍ଟ ଇସକୋ ସପୋର୍ଟ ନହିଁ କିଏ, ତ ହମ ସୋଚେ ଥେ ବାସ ଚଲେଗା, ଲେକିନ ଗଭର୍ଣ୍ଣମେଣ୍ଟ କା କୋଇ କୋଶିଶ ହି ନହିଁ ହୈ ଯେ ବାସ ଚଲାନେ କା।